ରକ୍ତ ଖାଉଛି ସ୍ମାର୍ଟ କିଓସ୍କ। ପାଣିରେ ପଡ଼ିଲା କୋଟି କୋଟି ଟଙ୍କା। ଲୋକଙ୍କୁ ହାତ ପାହାନ୍ତାରେ ସେବା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଥିଲା ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ। 2019ରେ ରାଜଧାନୀର ବିଭିନ୍ନ ଛକରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହେଲା ସ୍ମାର୍ଟ କିଓସ୍କ। ହେଲେ ବର୍ଷ କେଇଟା ବିତିନି ସ୍ମାର୍ଟ କିଓସ୍କ ଏବେ ଅଳିଆ କତାରେ। ଗଣ୍ଡମୁଣ୍ଡା ଛକରେ ଲାଗିଥିବା ସ୍ମାର୍ଟ କିଓସ୍କର ଅବସ୍ଥା ନ କହିଲେ ଭଲ। ବାରିପଟ ଘାସଲତା ମାଡ଼ିଗଲାଣି। ବ୍ୟବହାର କ'ଣ, ସ୍ମାର୍ଟ କିଓସ୍କ କ'ଣ ଜାଣିନାହାନ୍ତି ରାଜଧାନୀବାସୀ। ଦୀପ ତେଜିଲେ ହାତରେ ତେଲ ଲାଗିବ, ରାଜକୋଷ ଅର୍ଥକୁ ବର୍ବାଦ କରିବା ପାଇଁ, ବର୍ବାଦ କରିକି ସେଥିରୁ ପ୍ରଚୁର ଟଙ୍କା ରାଜକୋଷ ଟଙ୍କା ରାଜସ୍ୱ ଓଡ଼ିଶା ରାଜସ୍ୱ ଲୁଟିବା ପାଇଁ ଇଏ ଗୋଟିଏ ଗୋଟିଏ ଅଭିନବ ପରିକଳ୍ପନା। ବାସ୍ତବତା ବସ୍ତିସ୍ତରୀୟ ନୁହଁ, କିନ୍ତୁ ପ୍ରଚାର ବିଶ୍ୱସ୍ତରୀୟ। ସେ ଇଏ ଯେଉଁ ପ୍ରାୟ ମୋ ଜାଣିବାରେ 2019 75 ଜାଗାରେ ରାଜଧାନୀର ବିଭିନ୍ନ ସ୍ଥାନରେ ବସିଛି। ଇଏ ଯନ୍ତ୍ରଟିର କ'ଣ ସାଧାରଣ ଲୋକ ଜାଣିଛନ୍ତି? ଆଗେ ଲୋକଙ୍କୁ ତମେ ଲୋକଙ୍କୁ ସ୍ମାର୍ଟ କରିପାରୁନ, କିନ୍ତୁ ସିଟି ହେବ ସ୍ମାର୍ଟ। ଲୋକଙ୍କୁ ସ୍ମାର୍ଟ ଆଗେ କରାଅ, ତମେ ଲୋକଙ୍କୁ ସଚେତନ କରାଅ ଯେ ଏଇଟା କ'ଣ, ୟା ମାଧ୍ୟମରେ କିଭଳି ଭାବରେ ଉପକୃତ ହୋଇପାରିବେ। ମୁଁ ତ ନିଜେ ଜଣେ ସାମ୍ବାଦିକ, ମୁଁ ଭଲ ଭାବରେ ଜାଣିନି କ'ଣ ୟାଦ୍ୱାରା କାର୍ଯ୍ୟକ୍ରମ। ଆଚ୍ଛା, ୟାଦ୍ୱାରା ଗୋଟିଏ ଲୋକ କିଏ ଉପକୃତ ହେଲାଣି? ବିଶେଷ କଲେ କ'ଣ, ମୁଁ ତ ଜାଣିନି। ଲୋକ ମୋତେ ଆ ବିଷୟରେ ଅବଗତ ଟୋଟାଲ ନାହାନ୍ତି କି ଜାଣିନାହାନ୍ତି କି ସେବା ପାଇନାହାନ୍ତି। ସରକାର କହୁଛି ଯେ କିଓସ୍କ କରିବା ପାଇଁ ଲୋକଙ୍କର ସେବାରେ ଆଲୋଚିତ କରିଛନ୍ତି, ଦେଖିଲା ଆସୁ ଟୋଟାଲ ଲୋକଙ୍କର ସେବାରେ 1% ଲୋକ ଆଗୁନି। ଆପଣ ଦେଖନ୍ତୁ, ଇନକ୍ୱାରି କରନ୍ତୁ କି ଆ ଭିତରେ ଗୋଟେ ଲୋକ ସେବା ପାଇନାହିଁ, ଜାଣିନାହାନ୍ତି ସେବା ପାଇବେ କ'ଣ। ଦେଖିଲା ଆସୁ ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବିଲ୍ କରି ଆଗୁଛି। ସବୁ ସ୍ମାର୍ଟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଥିଲା କିଓସ୍କ। ଏଥିରେ ଲୋକେ ବିଜୁଳି ବିଲ୍ ଭରିପାରିବା ସହିତ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଫର୍ମ ମଧ୍ୟ ପୂରଣ କରିପାରିବେ। ଖାଲି ସେତିକି ନୁହେଁ, ତତ୍କାଳ ସହାୟତା ପାଇଁ ଫୋନ୍ ବି କରିହେବ। ହେଲେ ସବୁ ଧୂଆଁବାଣ ପାଲଟିଛି। ଜନସାଧାରଣଙ୍କୁ ଅବଗତ ନ କରାଇବା ଦ୍ୱାରା ଏହାର ବ୍ୟବହାର କ'ଣ ଲୋକେ ଜାଣିପାରୁନାହାନ୍ତି, ଯାହାଦ୍ୱାରା ପ୍ରକଳ୍ପ କାମରେ ଆସୁନି। ସେପଟେ ରକ୍ଷଣାବେକ୍ଷଣ ଅଭାବରୁ ପ୍ରକଳ୍ପ ନଷ୍ଟ ହେବାକୁ ବସିଲାଣି। ଯେକୌଣସି ଏକ ନୂତନ ପଦକ୍ଷେପକୁ ଆଗେ ଜନଚେତନା ଜାଗ୍ରତ କରି ଜନସଚେତନା ସୃଷ୍ଟି କରାଇ ତା'ର ବ୍ୟବହାର ଉପଯୋଗିତାକୁ ଲୋକଙ୍କ ପାଖରେ ପହଞ୍ଚି ସ୍ଥାପନ କରିବା କଥା। କିନ୍ତୁ କିଛି ନାହିଁ, କେଉଁ କଥା ନାଁରେ ମାନେ ରାଜସ୍ୱ ଲୁଟ୍ କରିବା, ଇଏ ଗୋଟିଏ ରାଜସ୍ୱ ଲୁଟ୍ କରିବାର ଯୋଜନା। ଏ ସମ୍ପର୍କରେ BSL କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ଏଡ଼ାଇ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସ୍ମାର୍ଟ ସିଟିର କର୍ତ୍ତୃପକ୍ଷ ଏ ସଂକ୍ରାନ୍ତରେ ଜନସାଧାରଣଙ୍କୁ ଅବଗତ କରାଉଛନ୍ତି, ଆଉ ଏଗୁଡ଼ିକର ପୁନରୁଦ୍ଧାର ହେଉଛି। ଭୁବନେଶ୍ୱରରୁ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।